ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ। ଚାଲନ୍ତୁ, ଆଜିର କିଛି ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା। ତା ବି ବେସିକ୍ ଆମର ଗଣିତ ରିଲେଟେଡ଼୍ ଉପରେ ହିଁ କିଛି କ୍ୱେଶ୍ଚିନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନଟି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଗଣିତର ଜନକ କାହାକୁ କୁହାଯାଏ? Option A Euclid, option B Archimedes, option C Alexander. ତ ଆମର ଗଣିତର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍କମେଡିସ୍। ବୁଝିପାରିଲେ? 2 ନମ୍ବର ପ୍ରଶ୍ନଟି ହେଉଛି, ଜ୍ୟାମିତିର ଜନକ କିଏ? ତ ମୁଁ ପ୍ରଥମ ପ୍ରଶ୍ନଟି ଆଲୋଚନା କରିଥିଲି କି ଆମ ଗଣିତର ଜନକ କିଏ। ତ ଗଣିତର ଜନକ ଆମର କିଏ ଥିଲେ? ଆର୍କମେଡିସ୍। ବୁଝିପାରିଲେ? ତ ସେମ୍ ସେମିତି ଆମର ଜ୍ୟାମିତିର ଜନକ କିଏ ଅଟନ୍ତି? Option A Euclid, option B Archimedes, option C Alexander. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁକ୍ଲିଡ୍। ତ ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍ ଆଣ୍ଡ ହଁ, ଗଣିତର ଜନକ ହେଉଛନ୍ତି ଆର୍କମେଡିସ୍। ବୁଝିପାରିଲେ? 3 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱତନ୍ତ୍ର ସଂଖ୍ୟା କିଏ? ତ ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3। ତ କିଏ ସ୍ୱତନ୍ତ୍ର ସଂଖ୍ୟା ଏଠି କିଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1। 1 ହିଁ ସ୍ୱତନ୍ତ୍ର ସଂଖ୍ୟା ଅଟେ। ବୁଝିପାରିଲେ? ଆମେ 1କୁ ସବୁବେଳେ ସ୍ୱତନ୍ତ୍ର ସଂଖ୍ୟା ବୋଲି ବିବେଚନା କରିବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି, 0 0 ଏକ କି ପ୍ରକାର ଶବ୍ଦ ଅଟେ? 4 ନମ୍ବର ପ୍ରଶ୍ନଟି ହେଉଛି, 0 ଏକ କି ପ୍ରକାର ଶବ୍ଦ? ଅପସନ୍ ଏ ଯୁଗ୍ମ, ଅପସନ୍ ବି ଅଯୁଗ୍ମ, ଅପସନ୍ ସି ଉଭୟ। ଉଭୟ ମାନେ ଉଭୟ ଯୁଗ୍ମ ଓ ଅଯୁଗ୍ମ। ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? 0 ଏକ କି ପ୍ରକାର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯୁଗ୍ମ। ଶୂନ୍ୟ ଏକ ପ୍ରକାରର ଯୁଗ୍ମ ଶବ୍ଦ ଅଟେ। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 5 ନମ୍ବର ପ୍ରଶ୍ନଟି ହେଉଛି, ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଭଲ ଭାବରେ ଶୁଣନ୍ତୁ ସାଙ୍ଗମାନେ, ଯେ ଆମର ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଅପସନ୍ ଏ 9ଟି, ଅପସନ୍ ବି 10ଟି, ଅପସନ୍ ସି 11ଟି। କେତୋଟି ସଂଖ୍ୟା ଅଛି ଆମ ଗଣିତରେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10ଟି। ତ ଆମ ଗଣିତରେ ମୋଟ କେତେ ଗୋଟି ଅଙ୍କ ଅଛି? 10 ଗୋଟି ଅଙ୍କ ଅଛି। ବୁଝିପାରିଲେ? ଯଦି ବୁଝିପାରୁଛନ୍ତି ଆପଣମାନେ ମୋ ପ୍ରଶ୍ନ ଉତ୍ତର, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ, ଯାହାଫଳରେ କି ମୁଁ ନ୍ୟୁ ନ୍ୟୁ କୋଶ୍ଚିନ୍ ଆପଣମାନଙ୍କ ସାଙ୍ଗରେ ପାଖକୁ ନେଇ ଆସିବି। ଯଦି ମୋ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ, ତ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ହଁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ। ଆଜିର ପ୍ରଶ୍ନ ରହିଛି ବେସିକ୍ ନଲେଜ୍ ବା ଯେଉଁଟାକି ଆପଣ ଜେନେରାଲ୍ ନଲେଜ୍ ବୋଲି କହିପାରିବେ। ତ ପ୍ରଥମ ପ୍ରଶ୍ନ ରହିଛି କମ୍ପ୍ୟୁଟର ରିଲେଟେଡ଼୍ରେ। ତ ସମସ୍ତେ କମ୍ପ୍ୟୁଟର ଶିଖିବା ଆଗରୁ ମେନ୍ ଜିନିଷଟା ଜାଣିବା ଦରକାର ଯେ କମ୍ପ୍ୟୁଟରର ଜନକ କିଏ। ତ ପ୍ରଥମ ପ୍ରଶ୍ନଟି ରହିଛି, କମ୍ପ୍ୟୁଟରର ଜନକ କିଏ? କିଏ ସେ? ଏହାର ସଠିକ୍ ଉତ୍ତରଟି ରହିଛି ଚାର୍ଲସ ବାବେଜି। 2 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ? ଜେନୁଇନ୍ କ୍ୱେଶ୍ଚିନ୍ ଏଟା। ପ୍ରାୟ 3 4 କ୍ଲାସ୍ର ହିଁ କ୍ୱେଶ୍ଚିନ୍ ଆସିଥାଏ ଯେ କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? Option A Dharmapada, option B Baji Raut, option C Balaram Das. କିଏ ମାରିଥିଲେ? କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? Option A Dharmapada. ବୁଝିପାରିଲ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ତା 3 ନମ୍ବର ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଆଜିର 3 ନମ୍ବର ପ୍ରଶ୍ନଟି ହେଉଛି, ଲିଙ୍ଗରାଜ ମନ୍ଦିର ଆମର କିଏ ନିର୍ମାଣ କରିଥିଲେ? Option A Nripakeshari, option B Yayati Keshari, option C Kapilendra ଦେବ। ତ ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ହିଁ ଆମର ନିର୍ମାଣ କରିଥିଲେ। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେଉଁ ଜିଲ୍ଲା ଜନସଂଖ୍ୟାରେ ପ୍ରଥମ? ଓଡ଼ିଶାରେ କେଉଁ ଜିଲ୍ଲା ଜନସଂଖ୍ୟାରେ ପ୍ରଥମ? Option A Ganjam, option B Mayurbhanj, option C Paradip. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ। ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଜନସଂଖ୍ୟାରେ ସର୍ବପ୍ରଥମରେ ହିଁ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ପ୍ରଶ୍ନ ରହିଛି ଭୌଗୋଳିକ କିଛି ପ୍ରଶ୍ନ, ତା ବି ଜେନେରାଲ ନଲେଜ। ତ ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାଦେଶ, ବିଶ୍ୱର ସବୁଠାରୁ ବଡ଼ ମହାଦେଶ କେଉଁଠି? ଅପସନ୍ ଏ ଏସିଆ, ଯେଉଁଟାକି ବିଶ୍ୱର କ୍ଷେତ୍ରଫଳର 30%, ନା ଅପସନ୍ ବି ଅଷ୍ଟ୍ରେଲିଆ? କେଉଁଠି? ୟାର ସଠିକ୍ ଉତ୍ତରଟି ହେଉଛି ଏସିଆ, ବିଶ୍ୱର କ୍ଷେତ୍ରଫଳ 30%। ବୁଝିହେଲା? ଚାଲନ୍ତୁ ଆଲୋଚନା କରିବା ନେକ୍ସଟ ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ସାନ ମହାଦେଶ। ଆମେ ତ ଆଲୋଚନା କରିଥିଲେ ଯେ ବିଶ୍ୱର ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ, ଯେଉଁଟାକି ବିଶ୍ୱର କ୍ଷେତ୍ରଫଳ କେତେ ପରସେଣ୍ଟ ଥାଏ ନା 30%। ତ ସେମିତି ବିଶ୍ୱର ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ବୁଝିଲା ସାଙ୍ଗମାନେ, ଯେ ଆମର ବିଶ୍ୱର ବଡ଼ ମହାଦେଶ ଆଣ୍ଡ ବିଶ୍ୱର ଛୋଟ ମହାଦେଶ ବିଷୟରେ ଆପଣମାନେ ତ ଜାଣିଲେ। ଚାଲନ୍ତୁ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାସାଗର। ଆମେ ତ ପ୍ରିଭିୟସ୍ ପ୍ରଶ୍ନରେ ଆଲୋଚନା କରିଥିଲେ ଯେ ବିଶ୍ୱର ସବୁଠାରୁ ବଡ଼ ମହାଦେଶ, ଛୋଟ ମହାଦେଶ ବିଷୟରେ। ଏବେ ଆମେ ଆଲୋଚନା କରିବା ବିଶ୍ୱର ସବୁଠାରୁ ବଡ଼ ମହାସାଗର ବିଷୟରେ। ତ ବିଶ୍ୱର ସବୁଠାରୁ ବଡ଼ ମହାସାଗର କିଏ? ଅପସନ୍ ଏ ପ୍ରଶାନ୍ତ ମହାସାଗର ନା ଅପସନ୍ ବି ଆର୍କଟିକ୍ ମହାସାଗର? କିଏ ନା ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଶାନ୍ତ ମହାସାଗର, ବିଶ୍ୱର ସବୁଠାରୁ ବଡ଼ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଛୋଟ ମହାସାଗର। ଆମେ ବିଶ୍ୱର ମହାଦେଶ, ତାପରେ ବିଶ୍ୱର ବଡ଼ ମହାସାଗର ବିଷୟରେ ତ ଆଲୋଚନା କଲେ। ଏବେ ପ୍ରଶ୍ନ ରହିଛି, ବିଶ୍ୱର ଛୋଟ ମହାସାଗର କେଉଁଠି? ପ୍ରିଭିୟସ୍ ଭିଡ଼ିଓରେ ଯଦି ଆମେ ବିଶ୍ୱର ବଡ଼ ମହାସାଗର ହିସାବରେ ପ୍ରଶାନ୍ତ ମହାସାଗରକୁ ଜାଣିଲେ, ତ ସେମ୍ ବିଶ୍ୱର ସବୁଠାରୁ ଛୋଟ ମହାସାଗର ହେଉଛି ଆର୍କଟିକ୍ ମହାସାଗର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ମହାଦେଶ, ମହାସାଗର ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା ବଡ଼ ଦ୍ୱୀପର ନାମ କ'ଣ। ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଅପସନ୍ ଏ ଗ୍ରୀନଲ୍ୟାଣ୍ଡ ନା ଅପସନ୍ ବି ସେମ୍ ଆର୍କଟିକ୍ ମହାସାଗର? କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଗ୍ରୀନଲ୍ୟାଣ୍ଡ।